ଖର୍ଚ୍ଚା ଲୋକ କୁଡ଼ିଆ ଖାଇବା ଲୋକ ଆଗର ମାସ ହେଲାଣି କାହିଁ ସରକାର ଆମର କିଛି ବୁଝୁନି ପ୍ରତି ଗାଁରେ ମିଳିଲାଣି କେ ନୂଆପଲ୍ଲୀ ସୁନୀଲ ସ୍ୱାଇଁ ଆମେ ସୁରାଟରେ ଥିଲୁ କେତେ ବର୍ଷ ଦଶ ବର୍ଷ ହେଲା କେବେ ଆସିଲେ କ'ଣ କରିଦେଲି ଲକଡାଉନ ଯୋଗୁଁରୁ ଆସିଲୁ କ୍ୱାରେଣ୍ଟାଇନ୍ ରହିଲ କେତେ ଦିନ ଏକୋଇଶ ଦିନ ରହିଲୁ କେଉଁ ସ୍କୁଲରେ କେ ନୂଆପଲ୍ଲୀଟା ରହିଲୁ ଘରକୁ ଆସିଲେ ଦେଢ଼ ମାସ ଆସିଗଲାଣି କ'ଣ କରୁଛନ୍ତି ଆପଣ କିଛି ନାହିଁ ଆଜ୍ଞା କ'ଣ କରିବୁ ବେକାରରେ ବସୁ ଆଉ କାହିଁ କିଛି ଦେଇନାହାନ୍ତି କହିଲେ କ'ଣ କାମ ଖୋଜୁଛୁ କାମ କରିବା ପାଇଁ କାହିଁ କିଛି ତ ମିଳିନି କ'ଣ କାମ କରିବୁ କ'ଣ ସରକାର କହିବ ତମେ ସରକାର କାମ ଦିଅନ୍ତୁ ଯେଉଁ କାମ ଦେଲେ ବି କରିବୁ ଆଉ କ'ଣ ଯୋଜନା କଲେ ଆଜ୍ଞା କରିବୁ ଆମେ ଯେଉଁ ଦଶ କି ପନ୍ଦର ଜଣ ଆସିଛୁ ସରକାର ଯେଉଁ ଯୋଜନା ଦେଲେ ଆମେ ସମସ୍ତେ ଭାଇମାନେ ଯାଇ କାମ କରିବୁ ଆଉ ସରକାର ଯେଉଁ ବି ଯୋଜନା ଦେବେ ଆମେ କରିବା ପାଇଁ ସବୁ ଭାଇମାନେ ରାଜି ଅଛୁ ସରକାର ତ ଏବେ ପର୍ଯ୍ୟନ୍ତ କିଛି ଯୋଜନା ଦେଇନାହାନ୍ତି ଦେଲା ପରେ ଆମେ କାମ କରିବୁ ଆଉ ସୁରାଟରେ ଥିଲୁ ଗୁଜୁରାଟରୁ ଲକଡାଉନ ହେବା ଯୋଗୁଁରୁ ଆମେ ଟିକେ ସେଇଠି ଖାଇବାକୁ ମିଳିଲାନି କିଛି ନାହିଁ ସେଥିରେ ଓଡ଼ିଶା ସରକାର ଯେଉଁ ଲାଗୁ କରିଥିଲା ବସ୍ ଚାଲିବା ପାଇଁ ସେ ବସ୍ ହେଲେ ଚାଲୁ କଲାନି ତାପରେ ଆମେ ଏତି ବସ୍ 4000 ଟଙ୍କା ଭଡ଼ା ଦେଇକରି ଆସିଛୁ ସୁରଟରୁ ଆସିକିରି ଯେଉଁ ଏକୋଇଶ ଦିନ ଆମେ ଏଇଠି ରହିଲୁ କ୍ୱାରେଣ୍ଟାଇନ୍ରେ ଏକୋଇଶ ଦିନ ରହିସାରିଲା ପରେ ଆମେ ଭାରିଆର ଗୋଟେ ମାସେ ହେଇସାରିଲାଣି କିଛି କାମଧନ୍ଦା ନାହିଁ କିଛି ନାହିଁ ଖାଇବାକୁ ବୋଲି ମିଳୁନି ଆଜ୍ଞା କ'ଣ କରିବା ସରକାର ଯେଉଁ ଯୋଜନା ଚାଲୁ କରିଥିଲା ସେ ପର୍ଯ୍ୟନ୍ତ ଆମ ଦେଇକି କିଛି ଆସିନି ଆଉ ଆସିନି କ'ଣ କରିବା ଦେଖନ୍ତୁ ଆପଣ ହିଁ ଦେଖନ୍ତୁ ଆପଣ ତ ଗାଁକୁ ଆସିଛନ୍ତି ଆପଣ ଜାଣିବେ ନା ଏବେ ଆପଣ ଆଜ୍ଞା ପରିବାପତ୍ର ବିକୁଛି ଆଉ କ'ଣ କରୁ ସେଇଟା କିଛି ଆସିନି ଆଜ୍ଞା ଆପଣ ତ ଆସିଛନ୍ତି ବୁଲିବାକୁ ଦେଖନ୍ତୁ ଆପଣ ତ ନ୍ୟୁଜ୍ବାଲା ମିଡ଼ିଆବାଲା ଆପଣ ତ ଦେଖନ୍ତୁ ଦେଖିକିରି ଗାଁକୁ ଯାଆନ୍ତୁ କ'ଣ ଆସିଛି ନା କ'ଣ ନାହିଁ ସେଇ ହିସାବରେ ଆପଣ ବୁଝନ୍ତୁ ଆଉ କ'ଣ ସରକାରଙ୍କୁ କହିବାକୁ ଚାହୁଁଛି ଯେଉଁଟା ଯୋଜନା କରିଛନ୍ତି ସେଇଟା ଆପଣଙ୍କୁ ଆମ ପାଖକୁ ପହଞ୍ଚିବାର ସେ ବ୍ୟବସ୍ଥା କରନ୍ତୁ